ଗଞ୍ଜାମ ପାତ୍ରପୁର ବ୍ଲକ ତୁରୁପୁଡ଼ି ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି ଇନ୍ଦ୍ରାବାସ ଗ୍ରାମ। ଗାଁଟିର ନାଁ ଶୁଣିଲେ ଆପଣ ଭାବୁଥିବେ ଏହି ଗ୍ରାମର ସମସ୍ତ ପରିବାରକୁ ଇନ୍ଦ୍ରା ଆବାସରେ ଘର ଖଣ୍ଡିଏ ଲେଖାଏଁ ମିଳିଥିବ। ହେଲେ ଗାଁର ଅବସ୍ଥା ଦେଖିଲେ ଆପଣ ଠିକ୍ ବୁଝିପାରିବେ ଅବସ୍ଥା କ'ଣ। ଗ୍ରାମରେ 35 ପରିବାର ରହୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଘର ଖଣ୍ଡିଏ ବି ପାଇପାରିନାହାନ୍ତି। ଭଙ୍ଗା କୁଡ଼ିଆରେ ସେମାନଙ୍କ ଜୀବନ ବିତୁଛି। ନିର୍ବାଚନ ଆସିଲେ ନେତାମାନେ ଆସି ସମସ୍ତ ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚନ ସରିଲେ ଏହି ଲୋକମାନଙ୍କୁ ଭୁଲି ଯାଉଛନ୍ତି। ଆମର ବାସ ନାହିଁ, ଏକଡ଼ି କିଏ ଅନୌନ୍ନତି, ଆମର ଗୋଟେ ପାଇପ, ଆମର ଘର ଦୁଆର ଭଗା, ଆମେ ବୁଦ୍ଧିହୀନ ଲୋକ, ଆମର ବୁଦ୍ଧି ନାହିଁ। କ'ଣ ବୋଇଲେ ଆମର ତ ବୁଢ଼ା ବୁଢ଼ୀ ଲୋକ, ବିଲ ଅଛି ନା ବାଡ଼ ଅଛି, କିଛି ନାହିଁ। ଆମେ ବିଲ ବାଡ଼ କିଛି ନାହିଁ, ଆମେ ଯେଉଁ ଅସୁବିଧାରେ ଚଳୁଛୁ ସେଟା ଭଗବାନ ଜାଣିବ। ରୋଡ ଉପରେ ଲୋକମାନେ ଯାଉଛନ୍ତି ଯେ ସେମାନେ ଆମର ସାଇକି ଅନଉଛନ୍ତି, ଅନେଇ ଦେଇକିରି ତାଙ୍କୁ କହୁଛନ୍ତି। ଏ ଗାଁଟା ଆଉ କିଏ ପଚାରିନି, କିଏ ଆମକୁ କିଏ ପଚାରିବ। 5 ବର୍ଷକୁ ଥରେ ଭୋଟ ପାଇଁ ପଳେଇ ଆସୁଛନ୍ତି, କିନ୍ତୁ ଅନୁମତି କିଛି କରାହେଉନି। ଏ ଭଗା ଦଦରା ଘରରେ ଆମର ଯେମିତି କୋଡ଼ିଏ ପିଲା ପାଣି ଛୋଟ ଛୋଟ ପିଲାମାନଙ୍କୁ ଧରିକିରି ଆମେ ଯେମିତି ଅସୁବିଧାରେ ଚଳୁଛୁ, ସେଇଠି ଆମର କିଏ ଗୁହାରି ଶୁଣୁନାହାନ୍ତି। ଦିନେ ନୁହେଁ କି ଦୁଇ ଦିନ ନୁହଁ, ଦୀର୍ଘ 25 ବର୍ଷ ଧରି ଏହି ଭଙ୍ଗା କୁଡ଼ିଆରେ ଏମାନେ ଜୀବନ କାଟୁଛନ୍ତି। ଗ୍ରାମ ଭିତରକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ବି ନାହିଁ। 35 ପରିବାର ପାଇଁ ଗୋଟିଏ ନଳକୂପ ଥିବାବେଳେ ଖରାଦିନେ ଜଳ ସମସ୍ୟା ଭୋଗିବାକୁ ପଡୁଛି ସେମାନଙ୍କୁ। ଆମକୁ କିଛି ନାହିଁ, ପାଇପ ଗୋଟେ ଅଛି, ପାଇପ ବି ହେଲେ ନାହିଁ, ଏଡ଼େ ବଡ଼ ସାହିରେ ଗୋଟେ ପାଇପ, ପାଇପ ବି ଗୋଟେ ଦୁଇଟା ଦେବା କଥା ଦେଇନଥି, କିଏ କିଛି ନାହିଁ। ଆଉଛନ୍ତି ଭୋଟ ଇଲେକ୍ସନ୍ ହେଲେ ଆଉଛନ୍ତି, ଭୋଟ ନେଇ ଆଉଛନ୍ତି, କିଛି ବି ଦେଉନଥି। କି ତାଙ୍କୁ ଭୋଟ ଦେଲେ ତାଙ୍କେ ଦେଉନାହାନ୍ତି, କି ଆଙ୍କୁ ଭୋଟ ଦେଲେ ଆଙ୍କେ ଦେଉନାହାନ୍ତି। ତାଙ୍କେ ବୋଲୁଛନ୍ତି ଆମେ ଜିତିଲୁନୁ, ଆଙ୍କେ ବୋଲୁଛନ୍ତି ଆମେ ଜିତିଲୁନୁ, ଆମେ ଆଉ କିଏ ନାହିଁ ବାହାରି କହିବାକୁ, ଆମେ ସେ ଜଙ୍ଗଲ ଭିତରେ ପଡ଼ିକି ରହିଛୁ। ନିର୍ବାଚନ ପରେ ନିର୍ବାଚନ ଆସୁଛି, ସରପଞ୍ଚ ପରେ ସରପଞ୍ଚ ବଦଳୁଛନ୍ତି, କିନ୍ତୁ ଏହି ଗ୍ରାମର ଚିତ୍ର କେବେ ବଦଳିବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଚିକିଟିରୁ ରାକେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।